ସାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲା ନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ ଯାଦବ ସମାଜ ତରଫୁ ହେଉଥିବାର ଜନ୍ମାଷ୍ଟମୀ ଆର୍ ନନ୍ଦୋତ୍ସବର ଦୁଇ ନମ୍ବର ଭାଗେ ଦେଖ୍ମା ବାଳକୃଷ୍ଣ ସମାବେଶରେ ଶହ ଶହ ବାଲୁତ୍ ପିଲା ଟୁକେଲ୍ ମାନେ ରାଧା କୃଷ୍ଣ ବେଶ ହେବାର ଦୃଶ୍ୟ ସମକୁ ମୋହିତ କରିଛି। ପରେ କୃଷ୍ଣ ରସାମୃତ ଉପରେ ଆଲୋଚନା କରିଥିଲେ ଯାଦବ କୁଲ ଗୌରବ ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ। ରସାନନ୍ଦ ଥପା ଆର୍ ସାଥୀମାନେ ମଚା ଉପରେ ସଂଯୋଜନା କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।